ଆଜି ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କଲେ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନୟାଗଡ଼କୁ ଗୋଟେ ହୋମିଓପାଥିକ୍ ମେଡିକାଲ କଲେଜ ଦିଆଯିବ। ଭଲ କଥା, କିନ୍ତୁ ଆ ପଛରେ ଯଦି ଦୂରଭିସନ୍ଧି ଥିବ, ଅର୍ଥାତ୍ ଆଉ ଏଲୋପାଥିକ୍ ମେଡିକାଲ କଲେଜ ନୟାଗଡ଼ରେ କରାଯିବ ନାହିଁ, ତାହା ହେଲେ ଆମେ ଧରି ନେବୁ ହାତୀ କି ହୋମିଓପାଥି ଯେଉଁ କଥା ଗୋଟେ ପ୍ରଚଳିତ ଅଛି, ସେଇ ନ୍ୟାୟରେ ନୟାଗଡ଼କୁ ଠକିବା ଚଳିବ ନାହିଁ। ଯଦି ନୟାଗଡ଼କୁ ଏଲୋପାଥିକ୍ ମେଡିକାଲ କଲେଜ ନ ଦିଆଯିବ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକିବ। କାହିଁକି ନା ନାଗରିକ ସମାଜ ବାରମ୍ବାର ଦାବି କରି ଆସିଛନ୍ତି। ଯଦି ନାଗରିକ ସମାଜର ବା ନୟାଗଡ଼ ଜିଲ୍ଲାବାସୀଙ୍କର ଏ ଯେଉଁ ଦାବିକୁ ଅଣଦେଖା କରାଯିବ, ତାହେଲେ ଆମେ ଜରୁର ପ୍ରତିବାଦ କରିବୁ, ଆନ୍ଦୋଳନକୁ ଓହ୍ଲେଇବୁ।